ଅନେକ ସଂଗ୍ରାମୀଙ୍କ ମୁକ ସାକ୍ଷୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ୁନି କାହାର ନଜର। ଚାରିଆଡ଼ୁ ତେଜୁଛି ଅସନ୍ତୋଷ। ନିମାପଡ଼ା ପୌରାଞ୍ଚଳରେ ଥିବା ଶହୀଦ ସ୍ମୃତି ସଂସଦ, ଯେଉଁଠି ଇରେଞ୍ଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅହରହ ଚାଲୁଥିଲା ଗୁପ୍ତ ମନ୍ତ୍ରଣା, ଅନେକ ସଂଗ୍ରାମୀ ରାତିର ନିଃସ୍ୱାର୍ଥରେ ଏକାଠି ହୋଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ। ଅନେକ ସଂଗ୍ରାମୀଙ୍କ କର୍ମସ୍ଥଳ ଥିଲା ଏହି ପୀଠ। ସ୍ୱର୍ଗତ ପଦ୍ମଚରଣ ସାମନ୍ତ ସିଂହାର, ଘନଶ୍ୟାମ ଦାସ, ମୋହନ ଦାସ, ଶହୀଦ ଉତ୍ସବ ମଲ୍ଲିକ, ଲୋକନାଥ ସେନାପତି ଓ ବୈକୁଣ୍ଠନାଥ ସେନାପତିଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ କର୍ମସ୍ଥଳୀ ଥିଲା ଏହି ପୀଠ। 1952 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏଠାକୁ ପରିଦର୍ଶନରେ ଆସି ଶହୀଦ ପୀଠଠାରେ ଏକ ଗୃହକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଶହୀଦ ସ୍ମୃତି ସଂସଦ ନାମରେ ନାମିତ ହୋଇଥିଲା। ପ୍ରକୃତରେ ତ ସେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଫନିବେଲ୍ଟୁ ସେ ଭାଙ୍ଗିଛି, ତେଣୁ ସେଇଟା ମଧ୍ୟ କାମ ହେବା ଦରକାର। ଯେହେତୁ ଶହୀଦମାନଙ୍କର ସେଇଟା ଗୋଟେ ପୁରୁଣା ସ୍ମୃତିସ୍ତମ୍ଭ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେଇଟା ନିଶ୍ଚିତ କାମ ହେବା ଦରକାର। ସ୍ଥାନୀୟ ପ୍ରତିନିଧି ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ଅନୁରୋଧ ରଖିବି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟ କରାଗଲେ ନିମାପଡ଼ାର ନାଁ, ଯେମିତି ଶହୀଦମାନଙ୍କର ଯେମିତି ନାଁ ଏବଂ ନିମାପଡ଼ାର ନାଁ ନିଶ୍ଚିତ ଭାବେ ଆଗରେ ରହିବ। ଆମର ଯେ ସଭାପତି ହେଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ଗୋଟେ 15 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଛନ୍ତି ଏବଂ ମୋତେ ଦାୟିତ୍ୱ ଦିଆହେଇଥିଲା ତା'ର ଆର୍କିଟେକ୍ଚରାଲ ପ୍ଲାନ୍ କରିବା ପାଇଁ। ମୁଁ ଆର୍କିଟେକ୍ଚରାଲ ପ୍ଲାନ୍ କରିକିରି ତାଙ୍କୁ ସବମିଟ୍ କରିଦେଇଛି ଏବଂ ସେ 15 ଲକ୍ଷ ଟଙ୍କା ବର୍ତ୍ତମାନ ଆମର ସାଙ୍କ୍ସନ୍ ହୋଇକରି ଅଛି ଏବଂ ସେଇଟା ତିଆରି ହେବ। ପଇସାଟା ଯେହେତୁ ଆମ ପାଖକୁ ଆସିନି, ଆମେ ସେଇଟା କହିପାରିବୁନୁ। ସେଇଟା ଗତ 3 ବର୍ଷ ତଳେ ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ନାମରେ ଏକ ପାଠାଗାର ପାଇଁ ଶିଳାନ୍ୟାସ କରିଥିଲେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ହେଲେ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଗତ ଫନି ବାତ୍ୟାଠାରୁ ଗୃହର ଆଜବେଷ୍ଟଗୁଡ଼ିକ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ସ୍ୱାଧୀନତା ଆନ୍ଦୋଳନ ମୁକସାକ୍ଷୀ ପାଲଟୁଥିବା ସ୍ମୃତି ପୀଠଟି ଆଜି ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ଜୋରଦାର ହେଉଛି। ଫନି ପରେ ସେ ଟିକିଏ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥା ଭିତରେ ବର୍ତ୍ତମାନ ପଡ଼ିଛି, କିନ୍ତୁ ପୁନରୁଦ୍ଧାର ହେବ ବୋଲି ତାକୁ ବହୁ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆମେ ବି ଚାହୁଁଛୁ ଟିକିଏ ସରକାରଙ୍କ ଦୃଷ୍ଟି ପଡ଼ୁ, ଶୀଘ୍ର ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯିଏ ସେଥିପାଇଁ ଟିକିଏ ତତ୍ପର ହୁଅନ୍ତୁ, ସାର ପୁନରୁଦ୍ଧାର ଯଥାଶୀଘ୍ର କରିବା ଆମ ସମସ୍ତଙ୍କର ଦାବି। ସମୀର ରଞ୍ଜନ ଦାସ ଯିଏକି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ସଭାପତି ତାର ଅଛନ୍ତି, ତା'ର ଦାୟିତ୍ୱ ବୋଧେ କିଛି ରହୁନାହାନ୍ତି। ସେଠି ବୋଧେ ବିଜେଡ଼ି ଅଫିସ୍କି ସେ କାମ କରୁଛନ୍ତି, କିନ୍ତୁ ଶହୀଦ ଭବନ ମହାନ କୀର୍ତ୍ତିକି ସେ ବର୍ତ୍ତମାନ ଜଳାଞ୍ଜଳି ଦେଉଛନ୍ତି। ଆମେ ଦାୟିତ୍ୱ ସାର୍, ମୁଁ ଚାହୁଁଛି ଓଡ଼ିଶା ସରକାରକୁ ଏ କୀର୍ତ୍ତିଟାକୁ ଯେମିତି ପୁନର୍ଜୀବିତ ହେଉ, ସରକାର ସେ 15 ଲକ୍ଷ ଟଙ୍କାକୁ ମଞ୍ଜୁର କରନ୍ତୁ। ସ୍ମୃତି ଆଜି ବିସ୍ମୃତିର ଗର୍ଭରେ ଲୀନ ହେବାକୁ ଯାଉଛି। ସ୍ୱାଧୀନ ସଂଗ୍ରାମର ମୁକସାକ୍ଷୀ ପାଲଟିଥିବା ଶହୀଦ ସ୍ମୃତି ଭବନଟି ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।